କୁହନ୍ତୁ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ମୋ ଡାକୁ ସେମିତି କୁହନ୍ତୁ, ମୋ ଡାକ ସେମିତି ଦରକାର ନୁହଁ। ମୁଁ ତମକୁ ହାତ କରୁଛି, ତମେ ଘର ସାଇଡ୍ ଚାଲି ଯାଉନି ପ୍ଲିଜ। ତମେ ଘର ଛାଡି ଯାଅନି ଭାଉଜ, ତାହେଲେ ମୋ ଡାଡିଙ୍କ ମୁଣ୍ଡ ତଳକୁ ହେଇଯିବ। ଏ ବୋହୁ, ଶ୍ୱଶୁର ଭାଇ ତତେ ହାତ ଯୋଡୁଛେ ମା, ତୁ ଏ ଘର ଛାଡି ଯା ନା ପ୍ଲିଜ। ତମ ଘର ସାଇଡ୍ ଚାଲି ଯାଉନି ପ୍ଲିଜ। ଭାଉଜ ଗୋଟେ ସାନ ଭଉଣୀ କଥା ମାନ ଭାଉଜ, ଏ ଘର ଛାଡି ଯାଅନି, ଯାଅନି ଏ ଘର ଛାଡି। ଠିକ ଅଛି, ମୁଁ ଏ ଘରେ ରହିବି। ମୋ ବାପାଙ୍କ ଆଦର୍ଶକୁ ଅକ୍ଷୁଣ୍ଣ ରଖିବା ପାଇଁ, ମୋ ସ୍ୱାମୀକୁ ଭୁଲ ବାଟରୁ ଠିକ ବାଟକୁ ଫେରାଇ ଆଣିବା ଚାହେଁ ମୁଁ ଏ ଘରେ ରହିବି। ଆଉ ଅପେକ୍ଷା କରିବି କୋଉଦିନ ମୋ ସ୍ୱାମୀ ମୋ ପାଖକୁ ଫେରି ଆସେ। ଆଉ ସେତେବେଳେ ପର୍ଯ୍ୟନ୍ତ ମୁଁ ତାଙ୍କ ବାଟକୁ ରହିବି ଚାହିଁ।